सांग मैंने स्वागत करुँ आज ब्लॉग रे बर्तमान आम जा बट महापुरुषों पाखक कटक जिलार महांगा ब्लॉक अंतर्गत मधुपुर पंचायत रे अच्छा बट महापुरुष जहाँकि एक दर्शनीय स्थान अटे या हरि और हरंकर मिलन स्थल भी कहुए। एबे मु अच्छी मोर क्वार्टर रे एबे आमे बाहरी आपण माने राइड को एंजॉय करंतु और बहुत किछि कथा हेबा चलंत आरंभ करिवा आज रही ब्लॉग। रास्ता हूँ आमर बासुदेवपुर आउ किंग्समैन रास्ता। एबे आमे आसिक पहुँच जाइछन्ति बट महापुरुषों पाखे। ये हूँ माँ तारिणी मंदिर। ये होउछन्ति सिद्ध बट महापुरुष जहाँ मु किंवदंती शुणी ये होउछन्ति आज को बोधे 300 रु ऊर्ध्व वर्ष है यही जगार विराजमान। पूर्वे ये गछटी बहुत माने जो बट महापुरुष अच्छी बहुत बड़ एरिया रे थिले माने गछ जो ये हो गले धीरे धीरे से एरिया कमी गलानी बर्तमान नहले मु जो जॉइन करथिली पूरा यही लाइन सांगे पूरा मिसिक थिला पूरा एपट एरिया पूरा कभर थिला। मोर गोटे ओल्ड वीडियो मु देखली ता भीतर अछि। ये होउछन्ति सिद्ध महावीर तांकर मंदिर मध्य अच्छी कारण ये होउछन्ति हरि और हरंकर मिलन स्थल।
ଏ ହେଉଛନ୍ତି ସିଦ୍ଧ ବटेଶ୍ୱର ମହାଦେବ। ଆଉ ଏଠି ହେଉଛି ମା ପାର୍ବତୀଙ୍କ ମନ୍ଦିର। ସାଙ୍ଗମାନେ ବଟ ମହାପୁରୁଷ ହେଉଛନ୍ତି ବହୁତ ପ୍ରତ୍ୟକ୍ଷ। ଯଦି ଆପଣମାନେ ଚାହିଁବେ, ଯଦି ଆପଣ ଚଣ୍ଡିଖୋଲ ପଟେ ଆସନ୍ତି ତ ଚଣ୍ଡିଖୋଲରୁ ଆଗକୁ ଆସିଲେ କୃଷ୍ଣଦାସପୁର ଛକ ଯେଉଁଠି ଅଛି ସେଇଠୁ ଡାହାଣ ହାତୀ ପଡ଼ିବ ଶିପୁରା ରାସ୍ତା। ଶିପୁରା ରାସ୍ତାରେ ଆପଣ ଯଦି ଆଗକୁ ପଳାଇଲେ ପଡ଼ିବ ଶିପୁରା ଗାଁ, ତାପରେ ଆମର ପଡ଼ିବ ଭାକୁଡ଼, ସେଇଠୁ ଆସିବେ ଆପଣ କୋଳିଅଠା, ଏବଂ କୋଳିଅଠାରେ ଆପଣ କପିଳେଶ୍ୱର ମହାଦେବଙ୍କୁ ମଧ୍ୟ ଦର୍ଶନ କରିପାରିବେ। ଏବଂ ସେଠୁ ଯଦି ଆପଣ 2 କିଲୋମିଟର ଆଗକୁ ଆସିବେ ସେଠି ପଡ଼ିବ ବାସୁଦେବପୁର, ଏବଂ ବାସୁଦେବପୁର ପାଖରେ ଘିସୁଆଁ, ଆଉ ସେଇଠି ଆପଣଙ୍କର ପଡ଼ିବ ବଟ ମହାପୁରୁଷଙ୍କର ପୀଠ। ଯଦି ଆପଣ ଏଠିକୁ ଆସନ୍ତି ହେଉଛନ୍ତି ବହୁତ ପ୍ରତ୍ୟକ୍ଷ ଠାକୁର, ଏବଂ ଆପଣ ଆପଣଙ୍କର ମନସ୍କାମନା ନେଇ ଯଦି ଏଠି ମାନସିକ କରନ୍ତି ତ ମାନ୍ୟତା ରହିଛି ତାହା ବହୁତ ଶୀଘ୍ର ପୂରଣ ହୁଏ। ଏବଂ ଏଇ ଜାଗାର ଉନ୍ନତିକରଣ ପାଇଁ ଆପଣ ଯଦି ଚାହାନ୍ତି ମଧ୍ୟ କିଛି ଡୋନେଟ୍ ବି କରିପାରିବେ। ଆ ଉପରେ ଆମେ ଗୋଟେ ଡିଟେଲ୍ସ ଭିଡ଼ିଓ ବନେଇବା। ମୋର ଯେଉଁ ଜଣେ ଅଛନ୍ତି ବନ୍ଧୁ ଏଠି, ବହୁତ ଶୀଘ୍ର ତାଙ୍କ ସାଙ୍ଗେ ଆମେ କଥା ହେବା। ସେ ଏଠି ଲୋକାଲ ଲୋକ ଜଣେ, ସିଏ ଆର କିମ୍ବଦନ୍ତୀ ବିଷୟରେ ବେଟର କହିପାରିବେ। ତ ବହୁତ ଦିନ ତଳେ ମୁଁ କଥା ହେଇଥିଲୁ ଏବଂ ସେ ଭିଡ଼ିଓ ବନେଇବା ପାଇଁ ଆମେ ମଧ୍ୟ ପ୍ଲାନିଂ କରିଥିଲୁ, ଯେଉଁଟାକି ଏପର୍ଯ୍ୟନ୍ତ ବନିପାରି ନାହିଁ। ତ ବହୁତ ଶୀଘ୍ର ବନେଇଦେବା ସେ ଭିଡ଼ିଓଟା, ବୋଧେ ଏଇ ଗୋଟିଏ ୱିକ୍ ଭିତରେ ହିଁ ପଡ଼ିବ। ଏବଂ ସେ ତାଙ୍କର ଯେଉଁ ଜିନିଷଟା ପ୍ରତ୍ୟକ୍ଷ ଜିନିଷ ଯେଉଁଟା ଦେଖିଛନ୍ତି ତାଙ୍କ ପିଲାବେଳୁ, ଏ ପୀଠ ତ 300-400 ବର୍ଷ ତଳର ପୀଠ, ଯେଉଁଟା ସେ ଦେଖିଛନ୍ତି ସେ ବିଷୟରେ ସେ ମଧ୍ୟ ତାଙ୍କର ଅନୁଭୂତିକୁ ଆମ ସାଙ୍ଗରେ ସେୟାର କରିବେ।